ମାଥ୍ୟୁ 7 ଅଧ୍ୟାୟ 7 ପଦରେ ଲେଖା ଅଛି, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମେମାନେ ପାଇବ, ଏବଂ ଦୁଆରରେ ଆଘାତ କର ଆଉ ଦୁଆର ତୁମମାନଙ୍କ ନିମନ୍ତେ ଖୋଲାଯିବ। ଅନେକ ସମୟରେ ଆମେ ଅନ୍ୟ ବ୍ୟକ୍ତିଙ୍କୁ ମାଗୁ, ଯଦ୍ୱାରା ଆମେମାନେ ପାଇବା ପାଇଁ ବହୁତ ଅସମ୍ଭବ ଅଟେ। ବେଳେବେଳେ ଏମିତି ହୁଏ କି ଆମମାନଙ୍କର ଜାଗତିକ ପିତାମାନେ ଆମମାନଙ୍କୁ ଦେବା ପାଇଁ ଅସମର୍ଥ ଅଟନ୍ତି, କିନ୍ତୁ ଯେତେବେଳେ ଆମେମାନେ ଆମର ସ୍ୱର୍ଗସ୍ଥ ପିତାଙ୍କୁ ମାଗିବା ଆମେ ପାଇପାରିବା। ତେଣୁ ବାକ୍ୟରେ ଲେଖା ଅଛି, ଯଦି ତୁମ୍ଭର ପୁତ୍ର ଯଦି ତୁମ୍ଭକୁ ରୋଟି ମାଗେ, କ'ଣ ତୁମେ ତାଙ୍କୁ ସାପ ଦେବ, ପଥର ଦେବ? ଯଦି ସେ ତୁମକୁ ମାଛ ମାଗେ, କ'ଣ ତୁମେ ସର୍ପ ଦେବ? ତୁମେ ଜଗତର ପିତା ହେବା ସତ୍ତ୍ୱେ ଯଦି ତୁମେମାନେ ଆପଣା ପୁତ୍ର ସନ୍ତାନମାନଙ୍କୁ ଯଦି ଉତ୍ତମ ବିଷୟ ଦେଇପାର, ମୁଁ ସ୍ୱର୍ଗସ୍ଥ ପିତା ଯେ ସ୍ୱର୍ଗସ୍ଥରେ ଅଛନ୍ତି, ଯେ ଏ ଜଗତର ସୃଷ୍ଟି କରିଥା, ଯେ ଆମମାନଙ୍କ ନିମନ୍ତେ ନିଜର ଜୀବନକୁ ଦେଇଛନ୍ତି, ଯେ ଆମକୁ ନିଜର ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି, ସେ କେତେ ଆମମାନଙ୍କ ନିମନ୍ତେ ଚିନ୍ତା ନ କରନ୍ତି, ଆଉ ସେ କେତେ ଅତ୍ୟଧିକ ଭାବରେ ଆମମାନଙ୍କୁ ଦେବେ ନାହିଁ। ତେଣୁ ବାକ୍ୟ ଲେଖାଛି, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ। ଆମମାନଙ୍କୁ ଜାଣିବାକୁ ପଡ଼ିବ ମାଗିବାର ଅର୍ଥ ଆମେ ତାହାଙ୍କ ସହିତ ରହିବା। ଏବେ ଦେଖନ୍ତୁ, ଯଦି ମୋ ବାପାଙ୍କ ସହିତ ଉତ୍ତମ ସମ୍ପର୍କ ନାହିଁ, ତାହେଲେ ମୁଁ ତାଙ୍କ ସହିତ ମାଗିପାରିବି ନାହିଁ। ମୋର ବ୍ୟକ୍ତିଗତ ମୁଁ ଉଦାହରଣ ଦେବାକୁ ଚାହେଁ। ମୋର ସମ୍ପର୍କ ଏତେ ମୋ ବାପାଙ୍କ ସହିତ ଏତେ ପୁରା ନିଗୁଡ଼ ଭାବରେ ନଥିଲା, କିନ୍ତୁ ମୋର ସମ୍ପର୍କ ମୋ ମାଆଙ୍କ ସହିତ ବହୁତ ନିଗୁଡ଼ ଭାବରେ ଥିଲା। ତେଣୁକରି ମୋର ବ୍ୟକ୍ତିଗତ ବିଷୟ, ମୋର ପ୍ରତିଟି ବିଷୟକୁ ମୁଁ କେବଳ ମୋ ମାଆଙ୍କୁ ମାଗେ। କାହିଁକି? କାରଣ ମୋର ସମ୍ପର୍କ ମୋ ବାପାଙ୍କ ଠାରୁ ମୋ ମାଆଙ୍କ ସହିତ ନିଗୁଡ଼ ଭାବରେ ଥିଲା, ଯଦ୍ୱାରା ମୁଁ ସାହସର ସହକାରେ ମାଆଙ୍କୁ ମାଗି ପାରୁଥିଲି। ଠିକ୍ ସେହିପରି ଆମେ ପିତା ପରମେଶ୍ୱରଙ୍କୁ ମାଗିପାରିବା ନାହିଁ ଯେ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଏକ ଉତ୍ତମ ସମ୍ପର୍କ ସ୍ଥାପନ ନ କରୁ। ଯଦି ମୁଁ ଜାଣି ନାହିଁ, ଯଦି ଏହି ବ୍ୟକ୍ତି ମୋ ଯାହା ଚାହେଁ ତାହା ଦେଇପାରିବ ନାହିଁ, ମୁଁ କି ପ୍ରକାର ମାଗିବି? ବୁଝିପାରୁଛନ୍ତି? ଯଦି ମୁଁ ଜାଣେ ଏହି ବ୍ୟକ୍ତି ଯୋଗ୍ୟ ଅଟେ, ଏହି ବ୍ୟକ୍ତି ମୋର ଆବଶ୍ୟକତାକୁ ପୂରଣ କରିପାରିବ, ଏହି ବ୍ୟକ୍ତି ମୋର ସବୁ ବିଷୟକୁ ଦେଇପାରିବ, ଯାହାଦ୍ୱାରା ମୁଁ ସେହି ବ୍ୟକ୍ତିକୁ ମାଗିପାରିବି। କାରଣ ମୋର ସାହସ, ମୋର ଭରସା ଆସିବ କି ଯେ ହଁ, ଏହି ବ୍ୟକ୍ତି ପାଖରେ ଅଛି, ଆଉ ଏହି ବ୍ୟକ୍ତିକୁ ମୁଁ ମାଗିବି। ଯଦି ବର୍ତ୍ତମାନ ଆପଣ ମୋତେ 1,00,000 ଟଙ୍କା ମାଗିବେ, ମୁଁ ଆପଣଙ୍କୁ ଦେଇପାରିବି ନାହିଁ, କିନ୍ତୁ ଯଦି ଆପଣ ମୋତେ ବାଇବେଲ ମାଗିବେ, ମୁଁ ଦେଇପାରିବି। କାହିଁକି? ମୋ ପାଖରେ ବାଇବେଲ ଅଛି। ବୁଝିପାରୁଛନ୍ତି? ଯାହା ମୋ ପାଖରେ ନାହିଁ, ଯଦି ଆପଣ ମୋତେ ମାଗିବେ, ମୁଁ ତାହା ଦେଇପାରିବି ନାହିଁ। ଯାହା ଆପଣଙ୍କ ପାଖରେ ଅଛି, ଯଦି ମୁଁ ତାହା ମାଗିବି, ମୁଁ ଦେଇପାରିବି ନାହିଁ। ଯଦି ଆପଣ ମୋତେ ମାଗିବେ, ମୋତେ ଗୋଟେ ବହୁତ ଭଲ ଓ ହାଇ କ୍ୱାଲିଟିର ୱାଚ୍ ଦିଅ, ମୁଁ ଦେଇପାରିବି ନାହିଁ। ଯଦି ଆପଣ ମୋତେ ମାଗିବେ, ତୁମର ୱାଚ୍ ଦିଅ, ତ ମୁଁ ଏଇ ୱାଚ୍ କାଢ଼ିକି ଆପଣଙ୍କୁ ଦେଇପାରିବି। ବୁଝିପାରୁଛନ୍ତି? ଯାହା ମୋ ପାଖରେ ଅଛି, ମୁଁ ତାହା ଦେଇପାରିବି। ଠିକ୍ ସେହିପରି ଯେତେବେଳେ ଆମେ ଜାଣିବା ଆମର ସ୍ୱର୍ଗସ୍ଥ ପିତାଙ୍କ ପାଖରେ କ'ଣ ଅଛି, କେମିତି ଜାଣିବା? ଯଦି ଆମେ ବାକ୍ୟକୁ ପଢ଼ିବା, ଯଦି ତାଙ୍କ ବାକ୍ୟ ଅନୁସାରେ ଚାଲିବା, ଯେତେ ଆମେ ତାଙ୍କର ନିକଟବର୍ତ୍ତୀ ହେବା, ଯେତେ ଆମେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଆମେ ସେତେ ତାଙ୍କ ବିଷୟରେ ଜାଣିବା। ଆମର ସମ୍ପର୍କ ତାଙ୍କ ସହିତ ପୁରା ଘନିଷ୍ଠ ହେବ, ଯଦ୍ୱାରା ଆମେ ସାହସ ପାଇପାରିବା, ଆଉ ଭରସା ପାଇପାରିବା, ଆମମାନେ ସବୁ କିଛିକୁ ମାଗିପାରିବା। ତ ମାଗ ସେଥିରେ ତୁମମାନଙ୍କୁ ଦିଆଯିବ। ଏହାର ଅର୍ଥ, ଆସୁ ଆମେ ପରମେଶ୍ୱରଙ୍କ ସହିତ ଏକ ଉତ୍ତମ ସମ୍ପର୍କ ସ୍ଥାପନ କରୁ, ଏକ ଉତ୍ତମ ନିବିଡ଼ ସମ୍ପର୍କ ସ୍ଥାପନ କରୁ। ବାକ୍ୟ ପଢ଼ିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା, ତାହାଙ୍କ ସହିତ ସମୟ ବିତେଇବା ଦ୍ୱାରା ଆସନ୍ତୁ ଆମମାନଙ୍କର ସମ୍ପର୍କ ଅଧିକରୁ ଅଧିକ ବିତେଇବା। କାରଣ ଆମେ ଯାହା ମାଗିବା ଆମ ସ୍ୱର୍ଗସ୍ଥ ପିତାଙ୍କୁ ସେ ଦେବେ। ଆଉ ମୁଁ କହିବାକୁ ଚାହେଁ, ଶେଷରେ ଆମର ଯାହା ବି ଆବଶ୍ୟକତା ମନୁଷ୍ୟ ପୂରଣ କରିପାରନ୍ତି ନାହିଁ, ଯଦି ଆମର ସ୍ୱର୍ଗସ୍ଥ ପିତା ପୂରଣ କରିପାରନ୍ତି। ତ ଆସୁ ଆଜି ଦିବସରେ ତାହାଙ୍କ ସହିତ ସମ୍ପର୍କ ସ୍ଥାପନ କରୁ, ତାହାଙ୍କ ସହିତ ରହୁ, ଆଉ ପରମେଶ୍ୱରଙ୍କର ନାମକୁ ଗୌରବ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଉ ଗୋଟେ ନିଅ।